ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏ ମର୍ଣ୍ଣିଂର ଭିଡ଼ିଓ ମୁଁ ଟିକେ ନାଇଟ୍ ୟୁଜ୍ ମୋର ଛାଡ଼ିବା ପାଇଁ, କାହିଁକିନା ମୋର ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଟାଇମ୍ ଲାଗୁଛି। ସକାଳୁ ସକାଳୁ ମୁଁ ଆଜି ବାହାରିଥିଲି ଘର ସଫେଇ ଅଭିଯାନରେ, କାହିଁକିନା ମୁଁ ଘରେ ନଥିଲି 8 ଦିନ ହେଲା। ମୋ ପିଲା ଆଉ ତା ବାପା ଥିଲେ, ସିଏ ତାଙ୍କର 2 ଜଣ ଯାହା ପାରିଛନ୍ତି ସଫା କରିଛନ୍ତି, ଆଉ ବାକି ଯାହା ରହିଯାଇଥିଲା ମୁଁ ସଫା କଲି। ସଫା କରୁ କରୁ ଦେଖିଲି ଯେ 8 ଦିନର ପଖାଳ ଯେମିତି ରଖିଦେଇ ଯାଇଥିଲେ ସେମିତି ରହିଛି। ସେ ପଖାଳକୁ କାଢ଼ିକି ଆଣିକି ରଖିଦେଲି ସଫା, ମାନେ ସେ ଗିନିଟା ତ ଖରାପ ହେଇଯାଇଥିବ, ଆଉ କ'ଣ କରିବା, ତାକୁ ଟିକେ ସଫା କରିବା ପାଇଁ ରଖିଦେଲି। ତାପରେ ମୁଁ ଦେଖେ ତ ମୋ ଆସିବା ଟାଇମ୍ରେ କି ଯାଇକି ମୋ ସାନ ପୁଅ ଯାଇକି ସେ ମୋ ଲଗେଜ୍ ବ୍ୟାଗ୍ଟାର ଯାଇକି ସିନ୍ଦୁରକୁ ସବୁ ଢାଳି ଦେଇଥିଲା, ତାକୁ ଟିକେ ନେଇଗଲି ସଫା କରିବା ପାଇଁ। ତାପରେ ସବୁ ବେଲା ବାସନ ସବୁ କ୍ଲିନିଂ କରିଦେଲି। କ୍ଲିନିଂ କରିସାରିଲା ପରେ ମୁଁ ଗଲି ଗାଧୋଇବା ପାଇଁ। ଗାଧୋଇ ପାଧୋଇ ଆସିକି ସଜବାଜ ହେଇସାରି ମୁଁ ତାପରେ ଆସିଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା ସରିଲା ପରେ ମୁଁ 2 ଖଣ୍ଡ ଖାଇ ଦେଇଥିଲି ଶୁଖିଲା ପୁରୀ, ପୁରୀ ସାଙ୍ଗକୁ ଗୋଟେ ଶୁଖିଲା ସୁଜିର ମଣ୍ଡା। ଖାଇସାରି ପୁଣି ବସେଇ ଦେଇଥିଲି ଭାତ ଦ୍ୱିପହର ପାଇଁ। ଭାତ ବସେଇ ସାରି ମୋର ଟିକେ ଏଣେ କିଛି କାମ ଥିଲା କରିବାକୁ ଭାବିଲା ବେଳକୁ, ମୁଁ ଭାବିଲି ଭାତରେ ଗୋଟେ ଆଳୁ ଦେଇଦିଏ। ଆଳୁ ଦେବା ପାଇଁ ଗଲା ବେଳକୁ ଆଳୁ ଭିତରଟା ଭିତରେ କିଛି ନାହିଁ, ଫାଳ କରିଦେଲା ଆଳୁକୁ। ଯାହା ହଉ, ତଥାପି ସେ ଆଳୁକୁ ସିଝେଇ ଦେଲି, କାହିଁକିନା ମୋର ସୋୟାବିନ୍ ବଡ଼ି ଆଳୁ ଝୋଳ କରିବାର ଥିଲା। ମୋ ପୁଅ କହିଲା, ମମି ଟିକେ ସୋୟାବିନ୍ ବଡ଼ି ଆଳୁ ଝୋଳ କରନି। କାହିଁକିନା ଆମେ ଗଲା ଭିତରେ ସେ ତାର କ'ଣ ଖାଉଥିଲା କ'ଣ ନାହିଁ ମୁଁ ତ ଜାଣିନି, ସବୁବେଳେ ତା ବାପା ହୋଟେଲରୁ ଆଣିକି ଦିଅନ୍ତି। ତାପରେ ସୋୟାବିନ୍ ବଡ଼ି ଆଳୁକୁ ଝୋଳ କରିଦେଲି। ଝୋଳ କରିସାରିଲା ପରେ କିଛି ସମୟ ପରେ ପିଲାମାନେ ଶୋଇଥିଲେ, ତାପରେ ଆମେ ସବୁ ସେମାନେ ଉଠିଲେ ମାତ୍ରକେ ଆମେ ବସି ଯାଇଥିଲୁ ଖାଇବାକୁ। ମା ଛୁଆ 3 ଜଣ ଏକା ସାଙ୍ଗରେ ବସିକି ଖାଇ ଦେଇଥିଲୁ। ଆଜି ଉଷୁନା ଚାଉଳ ଭାତ ସାଙ୍ଗରେ ସୋୟାବିନ୍ ବଡ଼ି ଆଳୁ ଝୋଳ, ଆଉ କିଛି ମୁଁ ବନେଇ ନଥିଲି।